ପଥରରେ ଲେଖା ହୋଇଛି ଓଡ଼ିଶାର ଇତିହାସ, ଶ୍ୟାମଳ ସୁଷମାରେ ହସୁଛି ଓଡ଼ିଶା, ଝରଣା ଝରୁଛି, ଚିରସ୍ରୋତା ନଦୀ ଗାଉଛି ଜୀବନ ଗୀତ, ଭରା ସବୁ ଶସ୍ୟ କ୍ଷେତ, କ୍ଷେତରେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ, ଆମ ଓଡ଼ିଶାର ଏକ ଚିତ୍ର, ନବୀନ ଓଡ଼ିଶାରେ ହେଉଛି ରୂପାନ୍ତରିତ, ମାଟିଏ ହସୁଛି, ଗାଁଟିଏ ହସୁଛି, ଗାଁରୁ ସହରକୁ ସମ୍ପ୍ରସାରିତ ହେଉଛି ବିକାଶ ପଥ, ପ୍ରତି ଗାଁରେ ମିଳିବ ସହର ଭଳି ସୁବିଧା ସୁଯୋଗ, ସହର ପାଇବ ଗାଁର ଆତ୍ମୀୟତା, ପ୍ରତିଟି ଗାଁ ଏବଂ ଗ୍ରାମ ପଞ୍ଚାୟତର ସାଂସ୍କୃତିକ ମୂଳ ଭିତ୍ତିକୁ ସୁଦୃଢ଼ କରାଯିବ, ଧର୍ମକର୍ମର ଆଧାରକୁ କରାଯିବ ସୁବ୍ୟବସ୍ଥିତ, ଡିଜିଟାଲ ଭିତ୍ତିଭୂମିର ବିକାଶ ରହିଛି ଓଡ଼ିଶା ସରକାରଙ୍କର ପ୍ରମୁଖ ଲକ୍ଷ୍ୟ, ରାଜ୍ୟ ସରକାରଙ୍କର ମହତ ଆକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଗତ ଅକ୍ଟୋବର ମାସ 10 ତାରିଖରୁ ଆରମ୍ଭ ହୋଇଛି। ଏହି କ୍ରମରେ ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାରେ ମୋଟ 95 କୋଟି ଟଙ୍କା ବ୍ୟୟରେ 2763 ପ୍ରକଳ୍ପ ପାଇଁ ବ୍ୟୟ ବରାଦ ହୋଇଛି। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଜଗତସିଂହପୁର ପାଇଁ ମୋଟ 99 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। 2922 ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଓଡ଼ିଶାର ସମୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଯାଉଥିବା ଏକ ସେବାର କ୍ଷେତ୍ର, ଯାହାର ମଙ୍ଗ ଧରିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ପ୍ରତ୍ୟେକ ଭାବେ ନବୀନ ଓଡ଼ିଶାର ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଅଧ୍ୟକ୍ଷ ଭାବେ ସେ ତୁଲାଇବେ ଏହି ଦାୟିତ୍ୱ। ଆମ ଓଡ଼ିଶା ବିକାଶର ନୂଆ ଇତିହାସ ଦେଖିବ, ନବୀନ ଓଡ଼ିଶା ଲେଖିବ ଏହି ଇତିହାସ, ସେଥିପାଇଁ ପ୍ରୟାସ ହୋଇଛି। ରାଜ୍ୟର 6794 ପଞ୍ଚାୟତ ସାମିଲ ହେବେ ଏହି ଯୋଜନାରେ, 9723 ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ପାଇଁ 3397 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ରିପୋର୍ଟ ରିପୋର୍ଟର ଟୁଡେ।